ଆଲୋ ମାଉସୀ ତମ ଗାଁକୁ କିଏ ଆସିଛନ୍ତି? ଶଶି ଶଶି ଆଇ ଆଁ? ଶଶୀ? ଶଶି ଆଇ ଲୋ କୋଉ ଶଶୀ ଲୋ ମା? ମାନେ ଆ ଜନ୍ମ ସରଗ ଶଶୀ ମୋ କାନୁ ହାତରେ ପଡ ଶଶୀ ସେଇ ଶଶୀ? ଆଚ୍ଛା ମ୍ୟାଡାମ ଆପଣ ଟିକେ କହିଦେବେ ଆପଣଙ୍କ ଗାଁକୁ କିଏ ଆସିଛନ୍ତି? ପାଣ୍ଡିଆନ ସାର୍ ଆସିଛନ୍ତି ସାର୍। ମ୍ୟାଡାମ ଜାଣିଛନ୍ତି ନା ଆଉ ତାଙ୍କ ଗାଁକୁ କିଏ ଆସିଛି? ମ୍ୟାଡାମ କିଏ ଅଛି ତମ ଗାଁକୁ? ପାଣ୍ଡିଆନ ସାର୍ ଆସିଛନ୍ତି ସାର୍। ମ୍ୟାଡାମ ଆପଣ କଣ ଜାଣିଛନ୍ତି? ବିକେ ପାଣ୍ଡିଆନ ସାର୍ ଏବେ କଣ ଅଛନ୍ତି? ଆଜ୍ଞା ଆମର ସିଏମ୍ ଅଛନ୍ତି। ଆଜ୍ଞା ଆମର ସିଏମ୍ ଅଛନ୍ତି। ସିଏମ୍? ଆମର ସିଏମ୍ ଅଛନ୍ତି। ସିଏମ୍? ସିଏମ୍ କୋଉଠି ଅଛନ୍ତି ବା? ତ ଯୋଉଠି ଭୁବନେଶ୍ୱରରେ ଆଚ୍ଛା ପାଣ୍ଡିଆନ ସାର୍ ଯଦି ଆମର ସିଏମ୍ ତାହେଲେ ନବୀନ ପଟ୍ଟନାୟକ ସାର୍ ଆମର କିଏ ବା? ସିଏ ବି ସାର୍ ସିଏମ୍ ଅଛନ୍ତି। ଆଚ୍ଛା ତମେ ତାହେଲେ କହୁଛ ଆମ ଓଡିଶାରେ ଦିଦିଟା ସିଏମ୍ ଅଛନ୍ତି? ଆଜ୍ଞା ହଁ ହଁ ଯିଏ ଯାହା ବୁଝୁଛନ୍ତି ଆଉ